ତେବେ ଦର୍ଶକ ବନ୍ଧୁ, ବର୍ମିଂହାମର ଏଜବାଷ୍ଟନ ଗ୍ରାଉଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟେଷ୍ଟ ଦଳ ଇଂଲଣ୍ଡ ବିପକ୍ଷରେ 336 ରନ୍ର ରେକର୍ଡ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ପ୍ରତ୍ୟାବର୍ତ୍ତନ କରିଛି ଏବଂ ସିରିଜ୍ 1-1ରେ ବରାବର ରହିଛି। ତେବେ ଏହି ବିଜୟ ମଧ୍ୟ ସ୍ୱତନ୍ତ୍ର ଥିଲା, କାରଣ ଏହା ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଭାରତର ପ୍ରଥମ ଟେଷ୍ଟ ବିଜୟ ଥିଲା। ଏହା ସହିତ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-27 ଟେବୁଲରେ ମଧ୍ୟ ନିଜର ପ୍ରଥମ ପଏଣ୍ଟ ପାଇଛି। ତେବେ ଯେତେବେଳେ ଶୁଭମନ ଗିଲ୍ଙ୍କୁ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ସେ ଏତେ ବଡ଼ ଦାୟିତ୍ୱ ତୁଲାଇ ପାରିବେ କି ନାହିଁ, ସେ ବିଷୟରେ ଅନେକ ପ୍ରଶ୍ନ ଉଠିଥିଲା। ପ୍ରଥମ ଟେଷ୍ଟରେ ପରାଜୟ ପରେ ଚାପ ଆହୁରି ବଢ଼ିଗଲା। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଗିଲ୍ କେବଳ ବ୍ୟାଟିଂରେ ଧମାକା ଦେଖାଇ ନଥିଲେ, ବରଂ ଅଧିନାୟକତ୍ୱରେ ପରିପକ୍ୱତା ମଧ୍ୟ ଦେଖାଇଥିଲେ। ସେ ଉଭୟ ଇନିଂସରେ ଯଥାକ୍ରମେ 269 ଏବଂ 161 ରନ୍ କରି ପ୍ରମାଣିତ କରିଥିଲେ ଯେ ସେ କେବଳ ଜଣେ ଯୁବ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବରଂ ଜଣେ ଦକ୍ଷ କ୍ୟାପ୍ଟେନ୍ ମଧ୍ୟ। ତେବେ ମ୍ୟାଚ୍ ପରେ ଗିଲ୍ କହିଥିଲେ, "ଆମେ ଗତ ପରାଜୟରୁ ବହୁତ କିଛି ଶିଖିଛୁ ଏବଂ ଏଥର ଆମେ କରିଥିବା ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରିଛୁ। ବୋଲିଂ ଏବଂ ରଣନୀତିରେ ବହୁତ ଉନ୍ନତି ଘଟିଛି। ଏହି ବିଜୟ ସମଗ୍ର ଦଳର ପ୍ରୟାସର ଫଳାଫଳ।" ତେବେ ଏହି ବିଜୟ କେବଳ ସିରିଜ୍ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-27 ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଏହା ଚଳିତ ଚକ୍ରରେ ଭାରତର ପ୍ରଥମ ବିଜୟ ଥିଲା ଏବଂ ଏହା ସହିତ ଦଳ ମଧ୍ୟ ପ୍ରଥମ ପଏଣ୍ଟ ପାଇଛି। ଗିଲ୍ଙ୍କ ଦଳ ପ୍ରମାଣିତ କରିଛି ଯେ ଏହା ଡବ୍ଲ୍ୟୁଟିସି ଫାଇନାଲ ଦୌଡ଼ରେ ଏକ ଦୃଢ଼ ଦାବିଦାର। ତେବେ ବିଶ୍ୱକପ୍ ପର୍ଯ୍ୟାୟ ଚକ୍ର ବିଷୟରେ କହିବାକୁ ଗଲେ, ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳି ଏବଂ ଉଭୟରେ ବିଜୟୀ ହୋଇଛି। ଏହା ସହିତ ଅଷ୍ଟ୍ରେଲିଆ 24 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଅଛି। ସେହିପରି ଶ୍ରୀଲଙ୍କା 16 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛି, ଯାହା ଦୁଇଟି ଟେଷ୍ଟ ମ୍ୟାଚ୍ରୁ ଗୋଟିଏ ଜିତିଛି ଏବଂ ଗୋଟିଏ ଡ୍ରରେ ଶେଷ କରିଛି। ତେବେ ଭାରତ ତୃତୀୟ ସ୍ଥାନରେ ଅଛି, ଯାହା ଦୁଇଟି ମ୍ୟାଚ୍ରୁ ଗୋଟିଏ ଜିତିଛି ଏବଂ 12 ପଏଣ୍ଟ ପାଇଛି। ଇଂଲଣ୍ଡ ଚତୁର୍ଥ ସ୍ଥାନରେ ଅଛି ଏବଂ ବାଂଲାଦେଶ ପଞ୍ଚମ ସ୍ଥାନରେ ଅଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।